କ୍ଲିପ୍ରେ ଆମେ କ'ଣ ବୁଝିଲେ ନା, ଆମେ ଏଇଆ ବୁଝିଲେ ଯେ ଯେଉଁ ଏନଭାରମେଣ୍ଟ ବା ଯେଉଁ ପରିବେଶରେ ଆମେ ବାସ କରୁଛୁ, ସେଇ ପରିବେଶଟି ସନ୍ତୁଳିତ ହେଇଥିବା ଦରକାର। ସେଥିରେ ଅମ୍ଳଜାନର ମାତ୍ରା ଯେତିକି ରହିବା କଥା ସେତିକି ରହୁଥିବ, ଅଙ୍ଗାରକାମ୍ଳର ମାତ୍ରା ଯେତିକି ରହୁଥିବା ଯେତିକି ରହିବା କଥା ସେତିକି ରହୁଥିବ। ସେମିତି ମାଟି ମଧ୍ୟ ଉର୍ବରତାର ହରେଇ ନଥିବ, ଗଛଲତା ସମସ୍ତେ ସବୁ ଜୀବମାନେ ଠିକ୍ ଠିକ୍ ପରିମାଣରେ ଥିବେ। ଗଛଲତା ଯଦି ନଥିବେ, ଆମକୁ କିଏ ଅମ୍ଳଜାନ ଦେବ? କିଏ ଆମ ପରିବେଶକୁ ଶୀତଳତା ଦେବ? ଆଜି ଯେଉଁ ପରିସ୍ଥିତି ବର୍ତ୍ତମାନ ସୃଷ୍ଟି ହେଇଛି, ଯେଉଁ ଗ୍ଲୋବାଲ ୱାର୍ମିଂ ପରିସ୍ଥିତି, ତାହା ଏଇଥିପାଇଁ ହେଇଛି ଯେ ଆମେ ହେଉଛୁ ତାର ଦାୟୀ। କାହିଁକି ନା 15 ଲକ୍ଷ ଜୀବମାନଙ୍କ ଭିତରେ ମଣିଷ ଏକମାତ୍ର ଜୀବ ଯାହାର ଧୀ ଶକ୍ତି ଅଛି, ଯିଏ ପରିବେଶକୁ ଠିକ୍ ଭାବରେ ବୁଝିଛି। ତେଣୁ ଯଦି ପରିବେଶକୁ ସଜାଡ଼ିବ, ସେଇ ସଜାଡ଼ିବ, ଯଦି ନଷ୍ଟ କରିବ, ସେଇ ନଷ୍ଟ କରିବ। ଆଜି ଚାରିଆଡ଼େ ଜଙ୍ଗଲ ଗୁଡ଼ିକ ଜଳୁଛି, ତା ଦେହରୁ ଯେଉଁ ତାପମାତ୍ରା ବାହାରୁଛି, ତାହେଲେ ସେ ତାପ କ'ଣ ହବ? ଏଇ ପୃଥିବୀ ପୃଷ୍ଠରେ ଯେଉଁ ରାଡ଼ିଏଟ୍ ହେଇକି ଉପରକୁ ଯିବା ପାଇଁ, ଯେଉଁ ରାଡ଼ିଏଟ୍ ହେଇକି ଉପରକୁ ଯିବା କଥା, ସେଠି ଗୋଟେ ବଳୟ ସୃଷ୍ଟି ହେଲାଣି, ପ୍ରଦୂଷଣ ବଳୟ ଗୋଟେ ସୃଷ୍ଟି ହେଲାଣି, ତାପରେ ରାଡ଼ିଏଟ୍ ହେଇକି ଭିତରକୁ ଉପରକୁ ଯାଇପାରୁନି, ଯାହାଫଳରେ କି ପୃଥିବୀର ତାପମାତ୍ରା ମଧ୍ୟ ଧୀରେ ଧୀରେ ବଢ଼ୁଛି, ଯାହାକୁ ଆମେ ଗ୍ଲୋବାଲ ୱାର୍ମିଂ ବୋଲି କହୁଛୁ। ତାହେଲେ ସେଇ ତାପମାତ୍ରା ଯଦି ବଢ଼ିବ, କ'ଣ ଆବଶ୍ୟକତା ହେଲାଣି? ଏକରେ ହେଉଛି ଗ୍ଲାସିୟର ଗୁଡ଼ାକ ତରଳିଲାଣି। ଯୋଉ ମାଲଦ୍ୱୀପକୁ ଲୋକ ଯାଉଥିଲେ ବୁଲିକି ଦେଖିବା ପାଇଁ ବରଫ ପାହାଡ଼, ସେଠି ଏବେ ବୋଟିଂ କଲେଣି। କାହିଁକି ନା ବରଫ ସବୁ ତରଳିକି ଆସିକି, ଟନ୍ ଟନ୍ ବରଫ ସବୁ ଆସିକି ସମୁଦ୍ରରେ ମିଶୁଛି, ସମୁଦ୍ରର ଜଳପତନ ବୃଦ୍ଧି ପାଉଛି। ଆଉ ଅନ୍ୟ ଆଡ଼କୁ ଯିବା ଦରକାର ନାହିଁ, ଏଇ ପେଣ୍ଠକୁ ଯାଅ। ପେଣ୍ଠର ବେଳାଭୂମି ସଫେଇ ପାଇଁ 2012 ମସିହାରୁ 19 ମସିହା ପର୍ଯ୍ୟନ୍ତ ପ୍ରତିବର୍ଷ ମୁଁ ପିଲାମାନଙ୍କୁ ନେଇକି ପେଣ୍ଠ ବେଳାଭୂମି ସଫେଇ କରିବାକୁ ଆମେ ଯାଉ। ଆମେ ଦେଖୁଛୁ ଟନ୍ ଟନ୍, କୁଢ଼ କୁଢ଼ ଆବର୍ଜନା। କେବଳ କିଏ ପକେଇଛି ତାକୁ? ମଣିଷ ପକେଇଛି ତାକୁ, କୌଣସି ଗାଈ ଗୋରୁ ଛେଳି ମେଣ୍ଢା ପକେଇ ନାହାନ୍ତି। ତାହେଲେ ମଣିଷ ମଧ୍ୟ ସମୁଦ୍ରକୁ ଛାଡ଼ି ଦେଇ, ମାଟିକି ଛାଡ଼ି ଦେଇ, ପାଣିକି ଛାଡ଼ି ଦେଇ, ପବନକୁ ଛାଡ଼ି ଦେଇ, ଲାଷ୍ଟକୁ ସମୁଦ୍ରକୁ ବି ନଷ୍ଟ କରିବାକୁ ବସିଲା। ଏଇ ଯୋଉ ସାମୁଦ୍ରିକ ଯୋଉ କହୁଥିଲି ଜଳପତନ କଥା, ଆମେ ଯେତେବେଳେ ବେଳାଭୂମି ସଫେଇ କରିବାକୁ ଯାଉଥିଲୁ, ତମେ ବିଶ୍ୱାସ କରିବନି, ଆମେ 1 କିଲୋମିଟର ପେଣ୍ଠର ଯୋଉ ଆମର ଯୋଉ ବଡ଼ ବନ୍ଧ, ସେଇ ଯୋଉ ସମୁଦ୍ରର ଲହରୀକୁ ରୋକିବା ପାଇଁ ଯୋଉ ବନ୍ଧ ତିଆରି କରାହେଇଛି, ପଥର ବନ୍ଧ ଦେଖିବ, ଜିଓ ଲାଗିଛି, ସେଇଠୁ ଆମକୁ 1 କିଲୋମିଟର ତଳକୁ ଯିବାକୁ ପଡୁଥିଲା। ଆମେ ସବୁ ତାକୁ ସଫେଇ କରୁଥିଲୁ। ଏବେ 1 କିଲୋମିଟର ନୁହଁ, 500 ମିଟର ନୁହଁ, 100 ମିଟର ତଳକୁ ଖସିଲା ମାନେ ସମୁଦ୍ରର ଜଳପତନ ବୃଦ୍ଧି ପାଇଲେ। ତାର ଆସିଲା କେମିତି ସମୁଦ୍ର ଏତେ ବାଟ? ପେଣ୍ଠର ଗାଁବାସୀ ତ ଶୋଇପାରୁନାହାନ୍ତି ରାତିରେ। ଭୀମ ଗର୍ଜନ, ଯେତେବେଳେ ମାନେ ବର୍ଷା ଦିନ ଆସିବ, ତାଙ୍କର ପାଣି ସବୁ ବାଡ଼େଇ ହେଇକି ଆସିକି ଗାଁରେ ପଶୁଛି। ମାନେ ସେ ଯୋଉ ବଡ଼ ବନ୍ଧଟା ହେଇଛି, ବନ୍ଧକୁ ଡେଇଁକି ଆସିକି ପାଣିରେ ପଶୁଛି। ଏଇଠି ସାତ ଭାଇଆ ଦେଖ, ସବୁ ସମୁଦ୍ରରେ ଲୀନ। କେତେ ବଡ଼ ବଡ଼ ବାଂଲାଦେଶର ଅଧିକାଂଶ ଜିଲ୍ଲାର ଅଧା ଅଧା ପର୍ଯ୍ୟନ୍ତ ସମୁଦ୍ର ନେଇଗଲାଣି। ଦେଖ, ଚାଇନା ମଧ୍ୟ ବର୍ତ୍ତମାନ ସଙ୍କଟରୁ ମୁକ୍ତ ନୁହଁ। କାହିଁକି ନା ବହୁତ ଗୁଡ଼େ ଲୋକ, ଅଳ୍ପ ଜାଗା, ତା ଦେହରୁ ସମୁଦ୍ର ଯଦି ଅଧା ଖାଇଯିବ, ସେ ରହିବେ କୋଉଠି? ତାହେଲେ ଆମେ ନିଜେ ନିଜେ ଆମ ନିଜ ଗୋଡ଼ରେ କୁହାଡ଼ି। କ'ଣ ଆମେ କରିବାକୁ ପଡ଼ିବ ନା ଗୋଟେ ଇକୋ ଫ୍ରେଣ୍ଡଲି ଏନଭାରମେଣ୍ଟ ତିଆରି କରିବାକୁ ପଡ଼ିବ। ଏମିତି ଗୋଟେ ଏନଭାରମେଣ୍ଟ ମୁଁ ତିଆରି କରିବି, ମୋ ଚାରିକଡ଼େ ମୁଁ ନିଜେ ଗଛ ଲଗେଇବି। ମତେ ଆଉ ଏନଭାରମେଣ୍ଟ ଅନ୍ୟମାନେ କେହି ଦେବେ ନାହିଁ। ମୁଁ ମୋ ଚାରିକଡ଼ରେ ଥିବା ମାଟିକୁ ଉର୍ବର କରିବାକୁ ଚେଷ୍ଟା କରିବି, ତା ଦେହରେ ଅଧିକ ସାର ପ୍ରୟୋଗ କରିବି। ଗୋଟେ ସଷ୍ଟେନେବିଲିଟି ରହିବା ଦରକାର ସେ ମାଟିର। ତେଣୁ ଆମେ ଯୋଉ ୟାର୍ଥ ଡେ ପାଳନ କରୁଛନ୍ତି କି ଯୋଉ ଦିବସ ପାଳନ କରୁଛନ୍ତି, ଜଳ ଦିବସ, ଜଙ୍ଗଲ ଦିବସ, କେବଳ ପରିବେଶକୁ ବଞ୍ଚେଇବା ପାଇଁ ପ୍ରତ୍ୟେକ କ୍ଷେତ୍ରରେ କାମ କରିବା ପାଇଁ ଆମେ ବଦ୍ଧପରିକର ହେବା ଉଚିତ ଏବଂ ଆମେ ସମସ୍ତେ ଗୁଣ୍ଡୁଚି ମୂଷା ଭଳି ପରିବେଶ ପାଇଁ ନିଜକୁ ଉତ୍ସର୍ଗ କରିବା କଥା। ନହେଲେ ଯୋଉ ସୁନ୍ଦର ପରିବେଶ ତମକୁ ବାପା ମା ଦେଇ ଯାଇଛନ୍ତି, ତମ ଜେଜେ ଜେଜେମା, ତାଙ୍କ ଜେଜେ ଜେଜେମା ଗୋଟେ ଉତ୍ତର ପିଢ଼ିକୁ ଦେଇ ଯାଇଛନ୍ତି ପୂର୍ବପୁରୁଷମାନେ, ଆମେ ଯେତେବେଳେ ବୁଢ଼ା ବୁଢ଼ୀ ହେଇଯିବା, ଆମ ପର ପିଢ଼ିକୁ, ଆମେ ଉତ୍ତର ପିଢ଼ିକୁ ଆମେ ଗୋଟେ ଭଲ ପୃଥିବୀ ଦବା କେମିତି ଦବା? ଆମେ ତ ସବୁ ନଷ୍ଟ କରିଦେଇ ପଳେଇଥିବା। ମାଟିର ଉର୍ବରପଣ ନଥିବ, ପିଇବାକୁ ପାଣି ନଥିବ, ନିଶ୍ୱାସକୁ ଅମ୍ଳଜାନ ନଥିବ, କିଛି ତ ନଥିବ। ତାହେଲେ ଆମେ କ'ଣ ଗୋଟେ ନଷ୍ଟ ପୃଥିବୀକୁ ଆମ ଉତ୍ତର ପିଢ଼ିକୁ ଦେବା ନା ଗୋଟେ ସୁନ୍ଦର ପୃଥିବୀ, ଯେମିତି ଆମେ ଧାର ସୂତ୍ରରେ ଆମ ପୂର୍ବପୁରୁଷଙ୍କ ଠାରୁ ପାଇଛନ୍ତି, ସେଇଭଳି ଗୋଟେ ସୁନ୍ଦର ପୃଥିବୀ ଆମେ ଆମ ଉତ୍ତର ରହିବ।